SMPD Originals. True stories. Real lessons. नमस्कार आज आम एक बहुत शक्तिशाली कहानी विषय कथा हेबा। ए कहानी होची टंका आम मानसिकता आउ सबुठु बड़ कथा हैला रिस्क नेबा आउ जुआ खेलिबा भितरे थिबा सूक्ष्म पार्थक्य को ने आमे समस्ते केबे ना केबे एमिति गोटे परिस्थिति देई जाइथिबे जेतेबेले लागे जे आम चारि पाखरे समस्ते बहुत आगकु बढ़ी चली छंती आउ आमे जेमिति कोठी ना कोठी पछरे रही जाउछु। एई जो भावना एई चापो ଏହା ହିଁ ଆମକୁ ଅନେକ ସମୟରେ ବହୁତ ଭୟଙ୍କର ଆର୍ଥିକ ନିଷ୍ପତ୍ତି ନେବାକୁ ବାଧ୍ୟ କରିଦିଏ। ତେବେ ଆଜିର ଏ କାହାଣୀ ହେଉଛି ସନ୍ଦୀପଙ୍କର, ଜଣେ 32 ବର୍ଷୀୟ ପେସାଦାର ଯିଏକି ଦେଖିବାକୁ ଗଲେ ନିଜ ଜୀବନରେ ସବୁକିଛି ଠିକ୍ଠାକ୍ କରୁଥିଲେ। ଭାବି ଦେଖନ୍ତୁ ତାଙ୍କ ପାଖରେ ଗୋଟିଏ ସ୍ଥିର ଚାକିରି ଥିଲା, ଦରମା ବି ଭଲ ଥିଲା, କିନ୍ତୁ ଗୋଟିଏ କଥା ତାଙ୍କୁ ସବୁବେଳେ ଅଶାନ୍ତ କରୁଥିଲା। ସୋସିଆଲ ମିଡିଆରେ ଯେତେବେଳେ ସେ ନିଜ ସାଙ୍ଗମାନଙ୍କୁ ଦେଖୁଥିଲେ ତାଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଥିଲା, ମୁଁ କ'ଣ ପଛରେ ପଡ଼ିଯାଉଛି? ଯେତେବେଳେ ସେ ନିଜ ସାଙ୍ଗମାନଙ୍କୁ ନୂଆ ଗାଡ଼ି କିଣୁଥିବାର ଦେଖୁଥିଲେ କିମ୍ବା ବିଦେଶ ଯାତ୍ରାର ଫଟୋ ପୋଷ୍ଟ କରୁଥିବାର ଦେଖୁଥିଲେ, ସେତେବେଳେ ଏକ ସାଧାରଣ ତୁଳନା ତାଙ୍କ ପାଇଁ ଏକ ପ୍ରବଳ ଚାପରେ ପରିଣତ ହୋଇଯାଉଥିଲା। ତାଙ୍କୁ ଲାଗୁଥିଲା ଯେମିତି ହେଲେ ବି ନିଜର ଅଭିବୃଦ୍ଧିକୁ ଆହୁରି ବଢ଼ିବାକୁ ପଡ଼ିବ। ଆଉ ଯେମିତି ସବୁବେଳେ ହୁଏ ଯେତେବେଳେ କେହି ବହୁତ ଶୀଘ୍ର ଆଗକୁ ବଢ଼ିବାକୁ ଚାହେଁ ସେତେବେଳେ କୌଣସି ନା କୌଣସି ସହଜ ରାସ୍ତା ବା ସର୍ଟକଟ୍ ସାମ୍ନାକୁ ଆସିଯାଏ। ଠିକ୍ ସେହିପରି ଏକ ସୁଯୋଗ ସନ୍ଦୀପଙ୍କ ପାଖକୁ ବି ଆସିଲା। ଦିନେ ତାଙ୍କର ଜଣେ କଲେଜ ସାଙ୍ଗ ଫୋନ୍ କଲା ଆଉ କହିଲା ଷ୍ଟକ୍ ମାର୍କେଟରେ ଗୋଟେ ଜବରଦସ୍ତ ସୁରକ୍ଷିତ ସୁଯୋଗ ଅଛି ଯେଉଁଥିରେ ବହୁତ ଶୀଘ୍ର ଭଲ ରିଟର୍ଣ୍ଣ ମିଳିବ। ସତ କହିବାକୁ ଗଲେ ସନ୍ଦୀପ ଏହି ନିବେଶ ବିଷୟରେ କିଛି ବି ବୁଝିନଥିଲେ, କିନ୍ତୁ ଶୀଘ୍ର ଧନୀ ହେବାର ଲୋଭ ତାଙ୍କ ତର୍କଶକ୍ତିକୁ ଦୁର୍ବଳ କରିଦେଲା ଆଉ ସେ ନିଜ ସଞ୍ଚୟରୁ ନୁହେଁ ବରଂ ଗୋଟେ ପର୍ସନାଲ ଲୋନ୍ ନେଇ 3 ଲକ୍ଷ ଟଙ୍କା ସେଥିରେ ନିବେଶ କରିଦେଲେ। ପ୍ରଥମ 10 ଦିନ ସବୁକିଛି ଏକଦମ ଠିକ୍ଠାକ୍ ଥିଲା। ପ୍ରତିଦିନ ଲାଭର ସ୍କ୍ରିନଶଟ୍ ଆସୁଥିଲା। ଏସବୁ ଦେଖି ତାଙ୍କୁ ଲାଗୁଥିଲା ଯେ ସେ ବହୁତ ବୁଦ୍ଧିମାନର କାମ କରିଛନ୍ତି। କିନ୍ତୁ ତାପରେ ଆସିଲା ଏକାଦଶ ଦିନ। ହଠାତ୍ ମାର୍କେଟ ତଳକୁ ଖସିବାକୁ ଲାଗିଲା। ତାଙ୍କର ଯେଉଁ ନିବେଶ ଗୋଟେ ସ୍ୱପ୍ନ ପରି ଲାଗୁଥିଲା ତାହା ଦ୍ରୁତ ଗତିରେ କମିବାକୁ ଆରମ୍ଭ କଲା। ସେ ଭୟରେ ନିଜ ସାଙ୍ଗକୁ ଫୋନ୍ କଲେ ଆଉ ସାଙ୍ଗ କହିଲା କିଛି ବ୍ୟସ୍ତ ହୋନା, ଟିକେ ଧୈର୍ଯ୍ୟ ଧର, ମାର୍କେଟ ପୁଣି ଉପରକୁ ଉଠିବ। କିନ୍ତୁ ମାତ୍ର ସପ୍ତାହ ଭିତରେ ତାଙ୍କର 3 ଲକ୍ଷ ଟଙ୍କାର ନିବେଶର ମୂଲ୍ୟ ଖସି ଆସି ଏତିକିରେ ପହଞ୍ଚି ଯାଇଥିଲା। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଭାବପ୍ରବଣ ଯାତ୍ରା। ପ୍ରଥମେ ତାଙ୍କ ମନରେ ଆତଙ୍କ ସୃଷ୍ଟି ହେଲା, ଧୀରେ ଧୀରେ ସେଇଟା ଚାପରେ ପରିଣତ ହେଲା ଆଉ ଶେଷରେ ତାଙ୍କର ଅହଙ୍କାର ଆଗକୁ ଆସିଗଲା ଯାହା ତାଙ୍କ କ୍ଷତିକୁ ସ୍ୱୀକାର କରି ସେହି ନିବେଶରୁ ବାହାରିବାକୁ ଦେଲାନି। କିନ୍ତୁ ଜାଣନ୍ତି ଆର୍ଥିକ କ୍ଷତିଟା ସବୁଠୁ ବଡ଼ କଷ୍ଟ ନଥିଲା। ପ୍ରକୃତ ଯନ୍ତ୍ରଣା ଥିଲା ସେହି ଲୋନ୍ର ମାସିକ କିସ୍ତି ଯାହା ତାଙ୍କୁ ପ୍ରତି ମାସରେ ସେହି ଭୁଲ ନିଷ୍ପତ୍ତି ବିଷୟରେ ମନେ ପକାଇ ଦେଉଥିଲା। ପାଖାପାଖି 6 ମାସ ପର୍ଯ୍ୟନ୍ତ ସନ୍ଦୀପ ଏକଦମ ଚୁପଚାପ ରହିଲେ ଆଉ ନିଜ ଭିତରେ ହଜି ଯାଇଥିଲେ। ଶେଷରେ ତାଙ୍କ ବାପା ଏହି ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଏବଂ ବହୁ ଧୀରେ ସେ ଏହି ମାମଲାରେ ହସ୍ତକ୍ଷେପ କଲେ। ସନ୍ଦୀପ ଯେତେବେଳେ ତାଙ୍କୁ ସବୁକିଛି ଦେଖେଇଲେ ତାଙ୍କ ବାପା ତାଙ୍କୁ ଗାଳି ଦେଲେନି କି କୌଣସି ଲମ୍ବା ଭାଷଣ ଦେଲେ ନାହିଁ। ସେ କେବଳ ଗୋଟିଏ ବହୁତ ସରଳ କିନ୍ତୁ ଶକ୍ତିଶାଳୀ ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନ ପରେ ସେଠାରେ ଯେଉଁ ନୀରବତା ଛାଇଗଲା ତାହା ହିଁ ସବୁ କିଛିର ଉତ୍ତର ଥିଲା। ଆଉ ଏହି ଗୋଟିଏ ବାକ୍ୟ ହିଁ ଥିଲା ସବୁଠାରୁ ବଡ଼ ଶିକ୍ଷା। ତାଙ୍କ ବାପାଙ୍କର ଏହି କଥାଟି ତାଙ୍କୁ ସେହି 3 ଲକ୍ଷ ଟଙ୍କା ହରାଇବାର ଯନ୍ତ୍ରଣାଠାରୁ ବି ଅଧିକ ପ୍ରଭାବିତ କଲା। ଏହା ତାଙ୍କୁ ବୁଝାଇଦେଲା ଯେ ସେ ପ୍ରକୃତରେ ଭୁଲ କେଉଁଠି କରିଥିଲେ। ତେବେ ଚାଲନ୍ତୁ ଆଗକୁ ବଢ଼ି ଦେଖିବା ଏହି ଗୋଟିଏ କଥା କିପରି ଟଙ୍କା ପ୍ରତି ସନ୍ଦୀପଙ୍କର ସମ୍ପୂର୍ଣ୍ଣ ମାନସିକତାକୁ ବଦଳାଇ ଦେଲା। ସେଦିନ ସନ୍ଦୀପ ଗୋଟେ ବହୁତ ଗଭୀର କଥା ଅନୁଭବ କଲେ। ସେ ବୁଝିପାରିଲେ ଯେ ଏହା କେବଳ ଏକ ଆର୍ଥିକ କ୍ଷତି ନଥିଲା, ବରଂ ଏହା ଥିଲା ତାଙ୍କ ନିଜ ଅଜ୍ଞତା ପାଇଁ ଦେଇଥିବା ଏକ ଶୁଳ୍କ ବା ଫିସ୍। ତେଣୁ ଏହି ଦୁଇଟି ଜିନିଷ ମଧ୍ୟରେ ପାର୍ଥକ୍ୟ ବୁଝିବା ନିହାତି ଜରୁରୀ। ଗୋଟିଏ ପଟେ ସୁଚିନ୍ତିତ ରିସ୍କ ହେଉଛି ଜ୍ଞାନ ଏବଂ ଅନୁସନ୍ଧାନ ଉପରେ ଆଧାରିତ, ଯେଉଁଥିରେ ଆମେ ସମ୍ଭାବ୍ୟ କ୍ଷତିକୁ ମଧ୍ୟ ବିଚାରକୁ ନେଇଥାଉ। ଅନ୍ୟପଟେ ଅନ୍ଧଜୁଆ କେବଳ ଟିପ୍ସ ଏବଂ ଭାବନା ଉପରେ ନିର୍ଭର କରେ, ଯାହା ପ୍ରକୃତରେ ଏକ ରଣନୀତି ନୁହେଁ, କେବଳ ଏକ ଆଶା ମାତ୍ର। ଏହି ଘଟଣା ପରେ ସନ୍ଦୀପ ଶୀଘ୍ର ଫଳାଫଳ ପଛରେ ଦୌଡ଼ିବା ବନ୍ଦ କରିଦେଲେ ଆଉ ତା ବଦଳରେ କୌଣସି ଜିନିଷ କିପରି କାମ କରେ, ତାହା କିପରି ହୁଏ ତାକୁ ବୁଝିବା ଆରମ୍ଭ କଲେ। ସେ ବୁଝିଗଲେ ଯେ ଧୀରେ ଧୀରେ ଆଗକୁ ବଢ଼ିବା ବିଫଳତା ନୁହେଁ, ବରଂ ନ ବୁଝି ଦ୍ରୁତ ଗତିରେ ଦୌଡ଼ିବା ହିଁ ପ୍ରକୃତ ବିଫଳତା। 2 ବର୍ଷ ପରେ ସନ୍ଦୀପ ହୁଏତ ହଠାତ୍ ଧନୀ ହୋଇନଥିଲେ,
କିନ୍ତୁ ତାଙ୍କ ଜୀବନରେ ଏକ ସ୍ଥିରତା ଆସିଥିଲା। ସେ ନିଜ ଆର୍ଥିକ ସ୍ଥିତି ଉପରେ ନିୟନ୍ତ୍ରଣ ପାଇଥିଲେ, କାରଣ ସେ ବୁଝିଯାଇଥିଲେ ଯେ ଟଙ୍କା କେବଳ ଅଧିକ ରୋଜଗାର କରିବାର ନାଁ ନୁହେଁ, ବରଂ ତାକୁ ଭଲ ଭାବରେ ବୁଝିବାର ନାଁ। ତେଣୁ ଏହି କାହାଣୀ ଶେଷରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛାଡ଼ିଯାଉଛି। ପରବର୍ତ୍ତୀ ଥର କୌଣସି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ପଚାରିବା ଉଚିତ, ଆମର ଏହି ନିଷ୍ପତ୍ତି କ'ଣ ଆମ ସମ୍ପତ୍ତି ସୃଷ୍ଟି କରିବ ନା କେବଳ ଆମ ଅଜ୍ଞତା ପାଇଁ ଏକ ମୂଲ୍ୟ ଦେବ? SMPD Originals. True stories. Real lessons.